ଗତ 13 ତାରିଖ ଦିନ ଗୁଡ଼ାରୀ ଥାନା ନାଇରା ଗ୍ରାମରେ ଗୁଳିକାଣ୍ଡ ହତ୍ୟା ଘଟି ଜଣେ ଯୁବକଙ୍କ ମୃତ୍ୟୁ ଘଟିବା ପରେ ଘଟଣାରେ ଆଜି ଗୁଡ଼ାରୀ ପୁଲିସ ଘଟଣାରେ ସମ୍ପୃକ୍ତ 8 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗୁଣୁପୁର ଏସ୍ପି ରାଜକିଶୋର ଦାସ ଦୀର୍ଘ 4 ଦିନ ଗୁଡ଼ାରୀ ଡେରାରେ ପକାଇ ଆଜି 8 ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଘଟଣାର ମାଷ୍ଟର ମାଇଣ୍ଡ ମୃତକ କିରଣ ଗାଣ୍ଡାର 2 ସ୍ତ୍ରୀ ଓ ବିଧବା ଶାଶୁଙ୍କ ସହ 5 ଜଣଙ୍କୁ ଗିରଫ କରି ଦଫା 302 ଏବଂ ଆର୍ଏମ୍ଡି 1/25 ଏବଂ 27 ସହ 120 ବି ଧାରାରେ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି ଖୋଦ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା। ଗିରଫମାନେ ହେଲେ ବିରାଜିନୀ କରଡ଼ା, ରଜନୀ ଚାକିରି, ନିୟାମୀ ଚାକିରି, ଅଣ୍ଡିଆ ଗଡ଼କା, ମଧୁସୂଦନ ହିକାବାଡ଼ି, ପିଣ୍ଟୁ ହିକାବାଡ଼ି, ପ୍ରକାଶ ଗଡ଼କା ଏବଂ ଦାସୁ ପିଡ଼ିକା। ପୋଲିସ ସେମାନଙ୍କଠାରୁ 4 ମୋବାଇଲ, ଗୋଟିଏ ଦେଶୀ ବନ୍ଧୁକ ଏବଂ ଗୋଟିଏ ମୋଟରସାଇକେଲ ଜବତ କରିଛି। ଗୁଣୁପୁର ଏସ୍ଡିପିଓ ରାଜକିଶୋର ଦାସ ଜଣାଇଛନ୍ତି କି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ କିରଣର ଶାଶୁ ବିରାଜିନୀ, 2 ସ୍ତ୍ରୀ ରଜନୀ ଏବଂ ନିୟମା ଟାକିରି ଏବଂ ଏହି 3 ଜଣଙ୍କ ଜଣଙ୍କର ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଖୋଦ ଏସ୍ଡିପିଓ ଦାସ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 ନ୍ୟୁଜ।